ନମସ୍କାର ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ରବିବାର ରାତିରେ ବାଲିଆପାଳ ଥାନା କାଳିପଦା ବଜାରରେ ଥିବା ଏକ ଗହଣା ଦୋକାନୀଙ୍କ ଗହଣା ବ୍ୟାଗ୍ ଲୁଟ୍ ଉଦ୍ୟମ ବେଳେ ଗ୍ରାମବାସୀଙ୍କ ତତ୍ପରତା ଯୋଗୁଁ ତାହା ବିଫଳ ହୋଇଛି। ଦୁଇ ଲୁଟେରାଙ୍କୁ ଗ୍ରାମବାସୀ ପୋଲିସକୁ ହସ୍ତାନ୍ତର କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ନିକଟସ୍ଥ ନଦୀଘାଟି ଗ୍ରାମର ପ୍ରଫୁଲ୍ଲ କାମ୍ଳାଙ୍କର ରାଜଲକ୍ଷ୍ମୀ ଜୁଏଲର୍ସ ନାମରେ ଏକ ଗହଣା ଦୋକାନ ରହିଛି। ରବିବାର ରାତିରେ ପ୍ରାୟ 9:30ରେ ସେ ନିଜ ଦୋକାନ ବନ୍ଦ କରି ଏକ ବ୍ୟାଗ୍ରେ ସୁନା ଗହଣା ଓ ପଇସା ଧରି ନଈଘାଟି ସ୍ଥିତ ନିଜ ଘରକୁ ଯାଉଥିଲେ। ପ୍ରଫୁଲ୍ଲଙ୍କ ଘରଠାରୁ ପ୍ରାୟ 100 ମିଟର ଦୂରରେ ପୂର୍ବରୁ ଛକି ରହିଥିବା 3 ଜଣ ଲୁଟେରା ତାଙ୍କ ବ୍ୟାଗ୍କୁ ଝାମ୍ପି ନେଇ ପଳାଇଯିବାର ଉଦ୍ୟମ କରିଥିଲେ। ପ୍ରଫୁଲ୍ଲ ଜଣେ ଲୁଟିଆଙ୍କୁ ଧରି ପକାଇବା ସହ ଚିତ୍କାର କରିବାରୁ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି 2 ଜଣଙ୍କୁ କାବୁ କରି ନେଇଥିଲେ। ସେମାନଙ୍କ ସହ ଥିବା ଅନ୍ୟ ଜଣେ ନଈଘାଟି ଗ୍ରାମର ସମ୍ପୁଡ଼ି ଦାସ ବିଲ ଭିତରେ ଦୌଡ଼ି ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଏହି 2 ଜଣଙ୍କୁ ବାନ୍ଧି ନିଦୁମ ଛେଞ୍ଚିଥିଲେ। ଖବର ପାଇ ବାଲିଆପାଳ ISC ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ 2 ଜଣଙ୍କୁ ଉଦ୍ଧାର କରି ଥାନାକୁ ନେଇ ଆସିଥିଲେ। ଏହି 2 ଜଣ ଯୁବକଙ୍କ ମଧ୍ୟରୁ ଜଣେ ବାଲିଆପାଳ ବସ୍ତିର ଶେଖ ନିମାତ, ଅନ୍ୟ ଜଣେ ବାଲେଶ୍ୱରର ରିଥେନ୍ଦ୍ର ପଟ୍ଟନାୟକଙ୍କ ବୋଲି ଜଣାପଡ଼ିଛି। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି 2 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଅନ୍ୟପକ୍ଷରେ ଫେରାର ହୋଇଥିବା ସମ୍ପୁଡ଼ି ଦାସ ଜଣେ ଅଭ୍ୟାସଗତ ଅପରାଧୀ, ପୂର୍ବରୁ ଅନେକ ଡକାୟତ ଓ ଚୋରି ଘଟଣାରେ ତାର ସମ୍ପୃକ୍ତି ଥିବା ଥାନାରେ ଅଭିଯୋଗ ରହିଛି। କିଛିଦିନ ତଳେ ସେ ଜେଲରୁ ଜାମିନରେ ଆସି ଏବେ ଘରେ ରହୁଛି। ତାକୁ ତୁରନ୍ତ ଗିରଫ କରି ଏହି ଘଟଣାରେ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତ ରହିଛି ପୋଲିସ ତାର ଖୋଳତାର କରୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। ମୋବାଇଲ ନମ୍ବର 9438839808, 7873721598।